ଚାଲ ଦେଖିବା ଆଜି ଆଶ୍ରମିକ ହାଇସ୍କୁଲ ଅଶ୍ରବନ୍ଧର ରହସ୍ୟ କ'ଣ ଅଛି। ଚାଲ ସ୍କୁଲ। Hello guys. Hello guys. Hello guys. ସ୍କୁଲ କ୍ଲାସ୍ ଏଇଟା ଆମର କ୍ଲାସ୍ ଖାଲି ଗାଡ଼ି କରୁଛି ଏଇଟା ଆମର ଲାଇବ୍ରେରୀ କ୍ଲାସ୍। ଆମ ଅଫିସରେ ଆମେ ବୁଲୁଛୁ ବର୍ତ୍ତମାନ। ଆମର ଡ୍ରଇଂ ରୁମ୍, ସାଇନ୍ସ ରୁମ୍। ଆମର ସ୍କୁଲ ବାହାର ପଟେ ଏଇଟା। ବିକ୍ରମର ମୋର ଏବେ ପୁରା ମିଶିକି ବ୍ଲଗ ବନଉଛୁ ଏବେ।